ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ରେମିଡ଼ିଜ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପ୍ରେଗନେନ୍ସିର ଯାହା ସବୁ ଲକ୍ଷଣ ପ୍ରଥମରୁ ଜଣାପଡ଼େ, ସେସବୁ ବିଷୟରେ ଆପଣଙ୍କୁ ଜଣାଇବି। ଲକ୍ଷଣ ଜଣାପଡ଼ିବା ପାଇଁ 4 ଦିନରୁ 7 ଦିନ ସମୟ ଲାଗିଥାଏ, କାରଣ ପ୍ରଥମ ସପ୍ତାହରେ ଆମର କୋଷଟି ସଂଯୋଜନ ହୋଇଯାଇଥାଏ। ତେଣୁ ପ୍ରଥମରୁ ହିଁ ଜଣାପଡ଼ିଯାଇଥାଏ ଆପଣ ମା' ହେବାକୁ ଯାଉଛନ୍ତି। ତେଣୁ ପ୍ରଥମରୁ ଜଣାପଡ଼ୁଥିବା ଲକ୍ଷଣ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି। ଆପଣଙ୍କ ଶରୀରର ତାପମାତ୍ରା ସାଧାରଣତଃ ତାରତମ୍ୟ ଦେଖାଯାଇଥାଏ, ଯେମିତି ହାଲକା ଜ୍ୱର ହେବା ଆପଣଙ୍କୁ ଫିଲ୍ ହୋଇଥାଏ। ତେଣୁ ଏହା ଏକ ଲକ୍ଷଣ। ଏହାପରେ ଆପଣଙ୍କୁ ଦେଖାଯାଉଥିବା ଲକ୍ଷଣ ହେଉଛି ଆପଣଙ୍କ ତଳି ପେଟରେ ଯନ୍ତ୍ରଣା। ବହୁତ ଜଣ ମହିଳାଙ୍କ ଠାରେ ଏହି ଲକ୍ଷଣ ଦେଖାଯାଇଥାଏ। ତଳି ପେଟରେ ଆପଣଙ୍କ ଯନ୍ତ୍ରଣା ଏପରି ହୋଇଥାଏ, ଯେମିତି ଆପଣଙ୍କ ପିରିୟଡ଼ ହେବା ଆଗରୁ ହୋଇଥାଏ। ଏହା ଛଡ଼ା କିଛି ଜଣ ମହିଳାଙ୍କ ପାଖରେ ସାଧାରଣତଃ ରକ୍ତସ୍ରାବ ମଧ୍ୟ ଦେଖାଯାଇଥାଏ। ଏହା ସାଧାରଣତଃ ଟିକେ ଗୋଲାପୀ ରଙ୍ଗ ବା ମାଟିଆ କଲର୍ର ହୋଇଥାଏ। ଏହା 2 ଦିନ ପର୍ଯ୍ୟନ୍ତ ଯାଏ, ନାହିଁ ତ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତେଣୁ ଏଥିରେ ଭୟଭୀତ ହେବାର କିଛି ନାହିଁ। ଏହା ଏକ ପ୍ରେଗନେନ୍ସିର ଲକ୍ଷଣ। ଏହିସବୁ ଛଡ଼ା ଆପଣଙ୍କୁ ସକାଳୁ ବହୁତ ଦୁର୍ବଳ ଲାଗେ, ଆପଣଙ୍କୁ ଉଠିବାକୁ ବଳ ପାଏନି, ଦିନଯାକ ଆପଣଙ୍କୁ ବହୁତ ୱିକନେସ୍ ଫିଲ୍ ହୁଏ, ଅଳସୁଆ ଲାଗେ, ଫୁର୍ତ୍ତି ଲାଗେନି, କାମ କରିବାକୁ ଇଚ୍ଛା ହୁଏନି। ଏହା ମଧ୍ୟ ଏକ ଲକ୍ଷଣ। ଏହା ଛଡ଼ା ଆପଣଙ୍କ ଛାତି ବହୁତ ଦରଜ ଲାଗେ, ବହୁତ ହେଭି ହେଭି ଆପଣଙ୍କୁ ଫିଲ୍ ହୁଏ, ଭାରି ଭାରି ଲାଗେ। ଏହା ମଧ୍ୟ ଏକ ଲକ୍ଷଣ। ଏହା ଛଡ଼ା ଆପଣଙ୍କର ଖାଦ୍ୟର ରୁଚି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ, ଯେମିତିକି ଆପଣଙ୍କୁ ଭଲ ଲାଗୁଥିବା ଖାଦ୍ୟ ଏବେ ଆଉ ଭଲ ଲାଗେନି। ଯାହା ଆପଣଙ୍କୁ ଭଲ ନ ଲାଗୁଥିବା ଖାଦ୍ୟ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। କିନ୍ତୁ ବହୁତ ମାତ୍ରାରେ ଦେଖାଯାଇଛି, ବହୁତ ମହିଳାଙ୍କୁ ବହୁତ ଭୋକ ହୁଏ, ତାଙ୍କର ଭୋକର ମାତ୍ରା ବହୁତ ବଢ଼ିଯାଇଥାଏ। ଏହା ଏକ ବହୁତ ବଡ଼ ଲକ୍ଷଣ। ମନ ମଧ୍ୟ ବିଚଳିତ ହୁଏ, ବାରମ୍ବାର ମନ ପରିବର୍ତ୍ତନ ହୁଏ। ଆପଣଙ୍କର ଇଚ୍ଛା ଯାହା ହେଉଥିବ, ବହୁତ ଫ୍ରିକ୍ୱେଣ୍ଟଲି ସେସବୁ ଜିନିଷ ଚେଞ୍ଜ ହେବାରେ ଲାଗେ। ବାନ୍ତି ବହୁତ ଜଣଙ୍କ ଠାରେ ଦେଖାଯାଏ, କିନ୍ତୁ ବାନ୍ତି ହୁଏନି, ବାନ୍ତି ଦେଖାଯାଏ। ବାନ୍ତି ଲାଗିବ ଆପଣଙ୍କୁ, କିନ୍ତୁ ବାନ୍ତି ହେବନି। ଟିକେ ନର୍ଭସ୍ ଲାଗେ ଏବଂ ବାରମ୍ବାର ଆପଣଙ୍କୁ ପରିସ୍ରା ଲାଗିବ। ବହୁତ କମ୍ ସମୟ ଭିତରେ ଆପଣ ଟିକେ ପାଣି ପିଇଲେ କିନି ଆପଣଙ୍କୁ ପରିସ୍ରା ଲାଗିବ। ବହୁତ ମହିଳାଙ୍କ ଠାରେ ଏଇସବୁ ଲକ୍ଷଣ ଦେଖାଯାଏ। ସେମିତି ନାହିଁ ଯେ ସମସ୍ତଙ୍କୁ ଏଇ ଗୋଟେ ଲକ୍ଷଣ ହିଁ ଦେଖାଯିବ, ନହେଲେ ଆପଣଙ୍କୁ ପ୍ରେଗନେଣ୍ଟ ହେଇନି। ନା, ସେସବୁ ନୁହଁ। ବହୁତ ଜଣଙ୍କ ଠାରେ ଏଇ ଭିତରୁ ତିନି ଚାରୋଟି ଲକ୍ଷଣ ଦେଖାଯିବ। ଯଦି ଆପଣଙ୍କୁ ଏମିତି କିଛି ଲକ୍ଷଣ ଦେଖାଯାଉଛି, ତେଣୁ ଆପଣ ନିଶ୍ଚିନ୍ତ ଗୋଟେ ସପ୍ତାହ ଛାଡ଼ିକି ପ୍ରେଗନେନ୍ସି ଟେଷ୍ଟ କରନ୍ତୁ। ଆଉ ପ୍ରେଗନେନ୍ସି ଟେଷ୍ଟ କେମିତି କରିବେ, କ'ଣ ତା'ର ସବୁ ବିଧି ରହିଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇବି। ଆଜି ପାଇଁ ଏତିକି। ନମସ୍କାର।